ଓଁ ଧନ୍ୱନ୍ତରାୟ ନମଃ। ମୁଁ ଜଣେ ପ୍ରାକୃତିକ ଚିକିତ୍ସକ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆପଣମାନଙ୍କ ପାଇଁ ଆଜି ଗୋଟିଏ ନୂଆ ଉପାଦେୟ ଭିଡ଼ିଓ ନେଇ ଆସିଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖିବାକୁ ଅନୁରୋଧ। ଶିଶୁମାନେ ବିଧାତାଙ୍କର ବରଦାନ ଏବଂ ଜାତିର ଅମୂଲ୍ୟ ସମ୍ପଦ। ଆଜିର ଶିଶୁ କାଲିର ନାଗରିକ। ପିତାମାତାଙ୍କର ସ୍ୱପ୍ନକୁ ସାକାର ସେମାନେ ହିଁ କରିଥାନ୍ତି। ତେଣୁ ତାଙ୍କୁ ନିରୋଗ କରି ଗଢ଼ି ତୋଳିବା ମା ଏବଂ ବାପାମାନଙ୍କର କର୍ତ୍ତବ୍ୟ। ସର୍ବଦା ଶିଶୁ ପାଇଁ ପ୍ରାକୃତିକ ଔଷଧ ଏବଂ ପ୍ରାକୃତିକ ଖାଦ୍ୟ ହିଁ ନିରାପଦ। ମାର କ୍ଷୀର ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ। ମା ପରମାତ୍ମାଙ୍କର ପ୍ରତିନିଧି। ମାର କ୍ଷୀର ସହିତ ପିଲା ମାର ସ୍ନେହ ଲାଭ କରିଥାଏ। ସେହି ସ୍ନେହରୁ ବଞ୍ଚିତ କରିବା ମହା ଅପରାଧ। ପିଲାକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ହିଁ ଭଲ। ଯଦି ମାର ସ୍ତନରେ କ୍ଷୀର ହେଉନଥାଏ, ସେଭଳି କ୍ଷେତ୍ରରେ ଦେଶୀ ଗାଈ କ୍ଷୀରରେ ଅଧିକ ପାଣି ମିଶାଇ ଫୁଟାଇ ସେଥିରେ ଶୁଣ୍ଠି ଚୂର୍ଣ୍ଣ ଅଳ୍ପ ଏବଂ ମିଶ୍ରି ମିଶାଇ ଦେଇପାରନ୍ତି। ବଜାରରେ ମିଳୁଥିବା କୃତ୍ରିମ ବେବି ମିଲ୍କ କିମ୍ବା ବେବି ଫୁଡ୍ ଦେବେ ନାହିଁ। କାରଣ ମଣିଷ ଶରୀର ପ୍ରାକୃତିକ, ତାକୁ କୃତ୍ରିମ ଖାଦ୍ୟ ଏବଂ ଔଷଧ ଦେଲେ ତାହା ହଜମ କରିବା ସହଜ ହୋଇନଥାଏ। ଫଳରେ ଅନେକ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ପରେ ସୃଷ୍ଟି କରିଥାଏ। କୌଣସି ଶିଶୁ ବିଶେଷଜ୍ଞ କିମ୍ବା ଡାକ୍ତର ବାହାର କୃତ୍ରିମ ଖାଦ୍ୟ ପିଲାକୁ ଦେବା ପାଇଁ କେବେ କହିନଥାନ୍ତି। ସେମାନେ ଜାଣିଛନ୍ତି ଯେ ଏହି କୃତ୍ରିମ ଖାଦ୍ୟ ବା ପ୍ରୋସେସିଂ ଫୁଡ୍ ଖାଇବା ଦ୍ୱାରା ପିଲାର ମେଦବହୁଳତା, ହୃଦରୋଗ, ଡାଇବେଟିସ୍ ଏବଂ ପରେ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଏହି କଥା ଆପଣମାନଙ୍କୁ ବିଶ୍ୱାସ ହୋଇନପାରେ, କାରଣ ଆପଣ ବିଜ୍ଞାପନ ଦେଖି, ପଡ଼ୋଶୀ ପିଲାର ମୋଟା ଚେହେରା ଦେଖି ବିଭୋର ହୋଇଥାନ୍ତି। କୃତ୍ରିମ ଖାଦ୍ୟର ପରିଣାମ ଜାଣିବା ପାଇଁ ଆପଣମାନେ ବଡ଼ ଡାକ୍ତରଖାନାର ହିମାଟୋଲୋଜି ଡିପାର୍ଟମେଣ୍ଟ, ଯେଉଁଠି କ୍ୟାନ୍ସର ରୋଗର ଚିକିତ୍ସା କରାଯାଉଛି, ସେଠାରେ ନିଜ ଆଖିରେ ନିରୀହ ଶିଶୁର କରୁଣ କାହାଣୀ ଦେଖିଲେ ଆପଣମାନଙ୍କ ବିଶ୍ୱାସ ହେବ ଯେ ମୁଁ ଯାହା କହୁଛି ସତ କି ମିଛ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏବେ ବେଳ ଥାଉଁ ସୁଧୁରି ଯାଆନ୍ତୁ। ନହେଲେ ଆପଣମାନଙ୍କ ଜୀବନରେ କେବେ ବି ନିଜର ପିଲା ପାଇଁ ଏପରି ବିପଦ ଆସିପାରେ। ତେଣୁ ଆପଣମାନେ ପିଲାକୁ ଘରେ ନିଜେ ତିଆରି କରି ବେଷ୍ଟ ବେବି ଫୁଡ୍ ଦେଇପାରିବେ। ସେଥିପାଇଁ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ହେବ। ଏହି ଖାଦ୍ୟ ପାଇଁ ଦରକାର ଗଜା ସୋୟାବିନ୍ 100 ଗ୍ରାମ, ଗଜା ମୁଗ 100 ଗ୍ରାମ, ଗଜା ଗହମ 200 ଗ୍ରାମ, ଗଜା ସୋଲା 100 ଗ୍ରାମ, ଦେଶୀ ଚୁଡ଼ା 200 ଗ୍ରାମ, ଉଷୁନା ଚାଉଳ 100 ଗ୍ରାମ, ଚିନାବାଦାମ 100 ଗ୍ରାମ ଓ ପିସ୍ତା ବାଦାମ 100 ଗ୍ରାମ। ଦେଶୀ ଗୁଆ ଘିଅ 50 ଗ୍ରାମରେ ଭାଜି ଚୂର୍ଣ୍ଣ କରି ଡବାରେ ରଖିବେ। ଗଜା ଶସ୍ୟକୁ ଶୁଖାଇ ଶୁଖିଲା ପରେ ଗୁଣ୍ଡ କରିବେ। ସେହି ଗୁଣ୍ଡକୁ ପିଲାକୁ ଦେବାର ହେଲେ ଗରମ ପାଣିରେ ଗୋଳାଇ ଖିରି କରି ଖାଇବାକୁ ଦେବେ। ଯଦି ଆପଣମାନଙ୍କ ପିଲାକୁ ମିଠା ଅଭ୍ୟାସ କରିଛନ୍ତି, ତେବେ ଅଳ୍ପ ମିଶ୍ରି କିମ୍ବା ଗୁଡ଼ କିମ୍ବା କିସମିସ୍ ମିଶାଇ ଦେଇପାରିବେ, କିନ୍ତୁ ଚିନି ବ୍ୟବହାର କରିବେ ନାହିଁ। ମିଠା ନଦେଲେ ଭଲ। ଏହି ଗୁଣ୍ଡ ବଡ଼ ପିଲାକୁ ମଧ୍ୟ ଦେଇପାରିବେ। ଏହି ଖାଦ୍ୟ ବ୍ୟବହାର କରନ୍ତୁ, ପିଲା ହୃଷ୍ଟପୁଷ୍ଟ ହୋଇ ତାର ଚେହେରା ବଦଳିଯିବ। ଏହା ବଜାର ଖାଦ୍ୟଠାରୁ 100 ଗୁଣ ଭଲ। ପିଲାର ଦାନ୍ତ ଉଠିଲେ ଉଷୁନା ଚାଉଳରେ ମୁଗ, ଅଳ୍ପ ଦେଶୀ ଘିଅ ପକାଇ ଖିଚୁଡ଼ି କରି ଖାଇବାକୁ ଦେଇପାରନ୍ତି ଓ ସେଥିରେ ପନିପରିବା ମଧ୍ୟ ମିଶାଇ ପାରିବେ। ଯେଉଁ ଖାଦ୍ୟ ତିଆରି କରିବେ, ସେହିକ୍ଷଣି ଦେବେ, ବାସି କରି ଦେବେ ନାହିଁ। ମୋର ଏହି ଛୋଟିଆ ଉପଦେଶକୁ ମାନି ପିଲାକୁ ସୁସ୍ଥ ରଖିବାକୁ ଅନୁରୋଧ। ଆପଣମାନଙ୍କୁ ମୋ ଭିଡ଼ିଓଟି ମନକୁ ଛୁଇଁଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ ଆପଣଙ୍କ ପିଲାକୁ ନିରୋଗ ରଖନ୍ତୁ, ଏହା ହିଁ ମୋର କାମନା। ଓମ୍ ଶାନ୍ତି।